ଏପ୍ରିଲ ତିରିଶ 1999 ଦିଲ୍ଲୀର ଏକ ବ୍ୟସ୍ତ ବହୁଳ ବାର୍ ଭିତରେ ଫୁଟିଥିଲା ଗୁଳି। ଦିଲ୍ଲୀ ମହରୋଲି ସ୍ଥିତ କୁତୁବ କୋଲୋନେଟ୍ ରେଷ୍ଟୁରାଣ୍ଟରେ ଚାଲିଥିଲା ହାଇ ପ୍ରୋଫାଇଲ୍ ଲୋକଙ୍କ ପାର୍ଟି। ଏଥିରେ ସାମିଲ ଥିଲେ ଦିଲ୍ଲୀର ଅନେକ ନାମୀ ଦାମୀ ଲୋକ। ସେମାନଙ୍କ ଭିତରେ ପାର୍ଟିରେ ଥିଲେ ମଡେଲ ଜେସିକା ଲାଲ। ରାତି ଠିକ୍ 2 ସମୟ ହୋଇଥିଲା ଆଉ ପାର୍ଟିରେ ପହଞ୍ଚିଥିଲେ କିଛି ଯୁବକ। ଜେସିକା ଲାଲଙ୍କୁ ଦେଖିବା ପରେ ମାଗିଥିଲେ ତାଙ୍କୁ ମଦ। ଏଥିରେ ଜେସିକା ମନା କରିଦେବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ସେମାନଙ୍କ ମଧ୍ୟରୁ ଜଣେ ଯୁବକ। କେହି କିଛି ବୁଝିବା ଆଗରୁ ବନ୍ଧୁକ ବାହାର କରି ସୁଟ୍ କରିଥିଲା ଜେସିକାଙ୍କୁ ଆଉ ଗୁଳି ସିଧା ଯାଇ ବାଜିଥିଲା ଜେସିକାଙ୍କ ମୁଣ୍ଡରେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏସବୁ ଦେଖି ନିଜ ସାଙ୍ଗମାନଙ୍କ ସହ ସେଠାରୁ ଫେରାର ମାରିଥିଲା ଯୁବକ ଜଣକ। ହେଲେ ଯେତେବେଳେ ଜଣାପଡ଼ିଥିଲା ସମ୍ପୃକ୍ତ ଯୁବକଙ୍କ ପରିଚୟ ହଇଚଇ ସୃଷ୍ଟି ହୋଇଯାଇଥିଲା ପୁରା ଦେଶରେ। ସେତେବେଳେର ବରିଷ୍ଠ କଂଗ୍ରେସ ନେତା ବିନୋଦ ଶର୍ମାଙ୍କ ପୁଅ ମନୁ ଶର୍ମାର ଗୁଳିରେ ଟଳିପଡ଼ିଥିଲେ ମଡେଲ ଜେସିକା ଲାଲ। ମନୁ ଧରାପଡ଼ିବା ପରେ ଦୀର୍ଘ ଦିନ ଧରି କୋର୍ଟରେ ଚାଲିଥିଲା ଜେସିକା ଲାଲ ହତ୍ୟା ମାମଲା। ପ୍ରମାଣ ନ ମିଳିବା କାରଣରୁ 21 ଫେବୃଆରୀ 2006 ମନୁ ଶର୍ମାଙ୍କୁ ଜାମିନ ମିଳିଯାଇଥିଲା, ଯାହାପରେ ଦିଲ୍ଲୀ ପୋଲିସ ମାମଲାକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାର ଶୁଣାଣି କରି 20 ଡିସେମ୍ବର 2006 ଦିଲ୍ଲୀ ହାଇକୋର୍ଟ ଅଭିଯୁକ୍ତ ମନୁ ଶର୍ମାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡିଙ୍ଗ।